ନବପଲ୍ଲବର ଉତ୍କଳ ଦିବସ ସଂସ୍କରଣରେ ପ୍ରକାଶିତ କବିତା ସୁଧାମୟ ଭାଷା ମୋର, ଲେଖିଛନ୍ତି ଦୀପକ କୁମାର ମଙ୍ଗଳ। କେଡ଼େ ସୁନ୍ଦର ସେ ଆନନ୍ଦ ଲାଗଇ ଏ ଓଡ଼ିଆ ଭାଷା ମୋର, କେଡ଼େ ସୁନ୍ଦର ସେ ଆନନ୍ଦ ଲାଗଇ ଏ ଓଡ଼ିଆ ଭାଷା ମୋର, ଧନ୍ୟ ମା ଧରିତ୍ରୀ ତୋହରି କୋଳରେ ଭାଷା ଓଡ଼ିଶା ମାଟିର, ଭାଷା ଓଡ଼ିଶା ମାଟିର। ପାଶ୍ଚାତ୍ୟ ଭାଷାକୁ ଯେତେ ଆଦରିଲେ ସେ କେଶ ମଧୁର ହୋଇ, ପାଶ୍ଚାତ୍ୟ ଭାଷାକୁ ଯେତେ ଆଦରିଲେ ସେ କେଶ ମଧୁର ହୋଇ, ଦୁଃଖିନୀ ଜନନୀ ବିଳାପ କରୁଛି ତା ଭାଷା ଆଦର କାହିଁ, ତା ଭାଷା ଆଦର କାହିଁ। ଓଡ଼ିଆ ଭାଷାକୁ ଲେଖି ପଢ଼ି କହି କେ କେତେ ନାଁ ରଖିଛି, ଓଡ଼ିଆ ଭାଷାକୁ ଲେଖି ପଢ଼ି କହି କେ କେତେ ନାଁ ରଖିଛି, ଆଜି କିଆଁ ଏଠି ଏହି ଭାଷା ପାଇଁ ହତାଦର ରହିଅଛି, ହତାଦର ରହିଅଛି।